କନ୍ଧେଇ, ସେତିକି ପକାଉଛି କିଲୋ? ହଁ, ପକା ଗୋଟା ଭଲ ଚିତ୍ର ଆଙ୍କେ। ହେଇ ଦେଖ, ସେଠି ଗୋଟେ ମାନେ ଉଦ୍ୟାନ କଲାଣି। ଗୋଟେ ଗେଣ୍ଡୁ ଫୁଲ କଲୁ, ଗୋଟେ ମନ୍ଦାର ଫୁଲ ଫୁଟେଇଲୁ। କୋଉଠି ସାରୁ ଗୁରା ଆଣିଛି ଏଗୁରା? ଗଲଗଲିଆ ସାରୁ, ଆକୁ ଖାଇବୁ କ'ଣ? ଖାଇପାରିବୁ ତ ଜିଭ ଖାଲି କୁଣ୍ଡେଇ ହଉଥିବ। ଆଉ ହେଇ ଥରେ ସାରୁ ଏତେ ଗଲଗଲିଆ ହେଲା, ମୁଁ ଗୋଟା କାଠି ପୁରେଇ ତିନି ଥର କରିଦେଲି। ମା ପତର, ମୁଁ ପତର ହଇଲୋ। ଯା ଆ, ଏଇଠି ଖାଇବୁ। ଆ, ଏଇ ଗୋଟେ ପତ୍ର ଆଣିଛି, 1200 ଲୋକ ଖାଇବେ। ଏଇଠି ବସିଲୁ, ଏଇଠି ବ, ଏଇଠି ବ, ବ ଏଇଠିକି ଆମ ଆ, ଏଇଠିକା। ଆଉ ତୋ ବୋଉକୁ କହିଥିଲି ଗୋଟେ ଓଉ ଦବାକୁ, ଦାନ୍ତ କିଲଉଥିବ। ତୋ ବୋଉ କହିଥିଲି ଗୋଟେ ଓଉ ଦବାକୁ, ତୋ ବୋଉ କୁଆଡ଼େ ଗଲା? ତା ସିନ୍ଦୁର ନଗେଇଛି, ବୋଇଗଲାଣି, ବୁଝିଲି, ମା କାଳୀ ଭଳିଆ ଦେଖାଯାଉଛି। ତୋ ବୋଉ କୁଆଡ଼େ ଗଲା? ଆଉ ତୋ ଦାନ୍ତ କିଲେଇବ। ଆଉ ସକାଳୁ ଗାଧେଇଛୁ? ଆଁ, ମୁର୍ଜ ପକାଇଛୁ ନା? ଶେଷ ଖାଲି କୁରୁ କରି ଖାଇବ, ଇଏ ଖାଇବ। ଯା ଘଟି ଯା। ଏଇ ମୋ ନାତୁଣୀ ଦେଖ, ସେ କେତେ ସରସ ଭାବରେ। ମୁଁ କିଲୋ, ଇଏ ମୁର୍ଜ ପକାଉଛୁ ନା ଅଣ୍ଡା ଆମ୍ବଲେଟ କରିଦେଲୁ? କ'ଣ ଏମିତି କଲୁ? ସେ ପାଣି କଖାରୁ କ'ଣ କଲୁ? ମା ତ ପାଣି କଖାରୁ ନେଇ। ମୋ ପାଣି କଖାରୁ କ'ଣ? ମୋ ପାଣି କଖାରୁ କ'ଣ? ମୋ ପାଣି କଖାରୁ ଏଠି କୋଉଠି ରଖିବି?